ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବ୍ରାହ୍ମଣଗାଁ ପଞ୍ଚାୟତର ଆମେ କହୁଛୁ ଭୋଇସାହି ବିଦ୍ୟାଳୟର ଅବସ୍ଥା କଥା। ଏହି ବିଦ୍ୟାଳୟଟି 1885 ମସିହାରେ ସ୍ଥାପିତ ହୋଇଥିବା ବେଳେ ଏହା ସର୍ବପୁରାତନ ବିଦ୍ୟାଳୟ ଭାବରେ ବେଶ ପରିଚିତ ଅଟେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ 8ଟି ଶ୍ରେଣୀରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଥିଲେ ମଧ୍ୟ ଶ୍ରେଣୀଗୃହ 5ଟି ମାତ୍ର। ତାହା ମଧ୍ୟରେ 3ଟି ଶ୍ରେଣୀଗୃହର ଅବସ୍ଥା ଅତ୍ୟନ୍ତ ଜରାଜୀର୍ଣ୍ଣ ଅଟେ। ଛାତ କେବେ ବି ଭୁଶୁଡ଼ିପାରେ ଏବଂ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପ୍ରତି ବିପଦ ଆସିପାରେ। ସେଥିପାଇଁ କୋମଳମତୀ ପିଲାମାନଙ୍କର ଭବିଷ୍ୟତ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟାଳୟର ବାରଣ୍ଡାରେ ପାଠ ପଢ଼ିବାକୁ ବାଧ୍ୟ। ସେ ବର୍ଷା ହେଉ ବା ଶୀତ ଏବଂ ଖରା, ବିଦ୍ୟାଳୟରେ ପିଇବା ପାଣିର ବ୍ୟବସ୍ଥା ଏବଂ ଶୌଚାଳୟର ବ୍ୟବସ୍ଥା ନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ନଜର କେବେ ପଡୁଛି? କୋମଳମତୀ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରରୁ ଆଲୋକିତ ହେବା ପାଇଁ ତାହା ଦେଖିବାକୁ ବାକି ରହିଲା। କୁହନ୍ତୁ, ଆପଣ ପିଲା ସ୍କୁଲରେ ପାଠ ପଢୁଛନ୍ତି? ହଁ ଆଜ୍ଞା। କ'ଣ ଏଠି ସ୍କୁଲ ଅବସ୍ଥା? ଏ ସ୍କୁଲର ପରିସ୍ଥିତି କିଛି ଭଲ ନାହିଁ, କାନ୍ଥ ଫାଟି ଗଲାଣି, ଛୁଆ ପାଣି ଗଳି ପଡ଼ିଛି, ଛୁଆ ପଢ଼ିବ ନାହାନ୍ତି, ବାପା ମା ମାନେ ପଢ଼େ ସେ ରାଜି କରୁନାହାନ୍ତି। ଯେତେ ଆଡମିଷ୍ଟ କରୁଛି ସ୍କୁଲଟା ଟିକେ ମରାମତି କରନ୍ତୁ, ନହେଲେ ଭଲ ଗୋଟେ ବିଲ୍ଡିଂ କରନ୍ତୁ, ପିଲାମାନେ ପାଠ ପଢ଼ିବେ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। କେହି ଶୁଣୁନାହାନ୍ତି। କେତେଟା କ୍ଲାସ୍ ରୁମ୍ ଏଠି? 8ଟା। ଗୋଟେ ପିଲା ସବୁ ବାହାରେ କାହିଁ ପାଠ ପଢୁଛନ୍ତି? ଘର ସବୁ ଘରର ପରିସ୍ଥିତି ଭଲ ନାହିଁ। ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।